ଯେଉଁ ଆମର ହେଇଥିଲା ଯେଉଁ ବନ୍ଦେ ଉତ୍କଳ ଜନନୀ, ତାର ସେ ଯେଉଁ କବିଙ୍କ ନାଁ କ'ଣ ଜାଣିଛନ୍ତି? ରବୀନ୍ଦ୍ରନାଥ ଠାକୁର। ରବୀନ୍ଦ୍ରନାଥ ଠାକୁର ଯେଉଁ ଓଡ଼ିଆରେ ଆମର ଯେଉଁ ରହିଛି ବନ୍ଦେ ଉତ୍କଳ ଜନନୀ, ତାର କୁ କିଏ ସେ କବିଙ୍କ ନାଁ ଜାଣିଛନ୍ତି? ରବୀନ୍ଦ୍ରନାଥ ଠାକୁର। ରବୀନ୍ଦ୍ରନାଥ ଠାକୁର। ରବୀନ୍ଦ୍ରନାଥ ଠାକୁର। ଆମର ଭଲ ହେଇଥିଲା, କିଛି ଖରାପ ନାହିଁ, ଭଲ ହେଇଥିଲା। ଏମ୍ ଏଲ୍ ଏ ବି ଆସିଥିଲେ ଆସିଦିନ ପ୍ରାଇଜ୍ ସେରିମୋନିରେ, ସବୁ ପିଲା ଆସିଥିଲେ। ତାପରେ ଆମର ସିଙ୍ଗର ବି ବାହାରୁ ଆସିଥିଲେ, କିଛି ଭଲ କିନି ହେଇଥିଲା। ଜଗନ୍ନାଥ ସଂସ୍କୃତି, ଓଡ଼ିଆ ଓଡ଼ିଆ ଭାଷାର ମାନେ ସଂସ୍କୃତିକୁ ବଞ୍ଚାଇବା ପାଇଁକି କିଛି ମାନେ ଆମର ଓଡ଼ିଶା ସରକାରଙ୍କ ତରଫରୁ କିଛି ପଦକ୍ଷେପ ନିଆଯାଇଥିଲା। ଶିକ୍ଷକମାନେ, ଲେକ୍ଚରମାନେ, ସେମାନେ ମଧ୍ୟ ଯେଉଁ ଆମେ ପଢ଼ିଲା ବେଳେ ପଢ଼ୁଥିଲୁ, ଯେତେବେଳେ ଯେକୌଣସି ସାହିତ୍ୟ ବିଷୟ ପଢ଼ୁଥିଲୁ, ପ୍ରଥମେ ଆମକୁ ଲେଖକର ପରିଚୟ ଦିଆଯାଉଥିଲା। ଏବେ ପିଲାମାନଙ୍କୁ ପଚାରିଲେ ସେ ଜନଗଣମନ ଅଧିନାୟକ ହେଉ, ବନ୍ଦେ ଉତ୍କଳ ଜନନୀ ହେଉ, ସର୍ବେସହାୟ ହେଉ, ତାର ଲେଖକ ସେ ସବୁ କେହି କହିପାରୁନାହାନ୍ତି। ଏମିତି ମଧ୍ୟ କେତେକ ସ୍ଥାନରେ ମୁଁ ଲକ୍ଷ୍ୟ କରୁଛି, ଲେକ୍ଚରମାନେ, ଓଡ଼ିଆ ଲେକ୍ଚରମାନେ ବି ଠିକ୍ ଭାବରେ ଜାଣିନାହାନ୍ତି। ମୋର ଯେ ଓଡ଼ିଶାର ମୁଖ୍ୟ, ସେ କହୁଛନ୍ତି ଯେ ସେ ସମସ୍ତେ କହୁଛନ୍ତି ସେ ଓଡ଼ିଆ ଜାଣିନାହାନ୍ତି, କିନ୍ତୁ ମୁଁ ତାଙ୍କର ଇତିହାସରୁ ଯେତିକି ଜାଣିଛି, ସିଏ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ କଟକରେ ରହିକରି ଓଡ଼ିଆ ଓଡ଼ିଆ ପାଠ ପଢ଼ିକରି ସେଇଠି ଯାଇଛନ୍ତି। ଏବେ ସେ କହୁଛନ୍ତି ମୁଁ କିଛି ଓଡ଼ିଆ ଜାଣିନି, ଏବଂ ସେ କହୁନାହାନ୍ତି। ମୁଁ ଭାବୁଛି ସେ ଜାଣି ଶୁଣିକରି କହୁନାହାନ୍ତି, ସେ ଗୋଟେ ଅଭିନୟ କରି ଚାଲିଛନ୍ତି। ଯେହେତୁ ସେ ପ୍ରଖ୍ୟାତ ରାଜନୀତିଜ୍ଞ ନୁହେଁ, ଆଜି ପର୍ଯ୍ୟନ୍ତ ମୁଁ 24 ବର୍ଷ ଭିତରେ କୌଣସି ପ୍ରେସ୍ କନଫରେନ୍ସ ନବୀନ ପଟ୍ଟନାୟକ କରିବା ମୁଁ ଦେଖିଲି ନାହିଁ। ତେଣୁ ସେ କଥା ଖୋଲିଲେ ଅସୁବିଧା ହେବ, ତେଣୁ ତାଙ୍କୁ ପରିଚାଳନା, ଯେହେତୁ ଏଠି ଅଣଓଡ଼ିଆ ଲୋକମାନେ ଆସି କରୁଛନ୍ତି, ସେ ସେଇମାନଙ୍କ ଦ୍ୱାରା ପରିଚାଳିତ ହେଉଛନ୍ତି, ଯାହାଦ୍ୱାରା କି ଆମର ଭାଷା ସଂସ୍କୃତି ସମ୍ପୂର୍ଣ୍ଣ ବୁଡ଼ି ବୁଡ଼ି ଯିବାକୁ ବସିଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।